ବାପାଙ୍କ ସମ୍ପତ୍ତି ଉପରେ ଝିଅର ଅଧିକାର କେତେ? ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା, ବାପାଙ୍କ ସମ୍ପତ୍ତି ଉପରେ ଝିଅ କରିପାରିବନି ଦାବି। ପିତାଙ୍କ ସମ୍ପତ୍ତି ଉପରେ ଝିଅମାନଙ୍କର ଅଧିକାର କ'ଣ? ଏ ସମ୍ପର୍କରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସାଧାରଣତଃ କୁହାଯାଏ ଯେ ପୁଅ କିମ୍ବା ଝିଅ ଉଭୟ ପିତାମାତାଙ୍କ ପାଇଁ ସମାନ, କିନ୍ତୁ ଅନେକ ଥର ଯେତେବେଳେ ସମ୍ପତ୍ତି ବିଷୟରେ ଆସେ, ଅଧିକାଂଶ ଲୋକ ଅନୁଭବ କରନ୍ତି ଯେ ଏହା ଉପରେ କେବଳ ପୁଅର ଅଧିକାର ଅଛି। କିନ୍ତୁ ସେପରି ନୁହେଁ, ପୁଅ ସହିତ ଝିଅଙ୍କୁ ମଧ୍ୟ ପିତାଙ୍କ ସମ୍ପତ୍ତିର ଅଧିକାର ଦିଆଯାଇଛି। ବର୍ତ୍ତମାନ ଏ ସମ୍ପର୍କରେ ବଡ଼ ତଥ୍ୟ ମଧ୍ୟ ଦେଶର ସର୍ବୋଚ୍ଚ ନ୍ୟାୟାଳୟରୁ ଆସିଛି। ପିତାଙ୍କ ସମ୍ପତ୍ତିରେ ଝିଅର କେତେ ଅଧିକାର ରହିବ ସେ ନେଇ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି। ଆସନ୍ତୁ ଜାଣିବା ଏହି ସମ୍ବନ୍ଧୀୟ ଗୁରୁତ୍ୱ ସୂଚନା। ସାଧାରଣତଃ ଝିଅ ଗୋଟିଏ ଜନ୍ମ ହେଲେ ତାଙ୍କୁ ଲକ୍ଷ୍ମୀଙ୍କ ରୂପ କୁହାଯାଏ। ଝିଅମାନଙ୍କର ଆଗମନ ସହିତ କେବଳ ସୁଖ ଓ ସମୃଦ୍ଧି ନୁହେଁ, ବରଂ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ଘରେ ବର୍ଷିବ ଆରମ୍ଭ ହୁଏ। କିନ୍ତୁ ଯେତେବେଳେ ଏହା ଅଧିକାର ବିଷୟରେ ଆସେ, ଅନେକ ସ୍ଥାନରେ ଝିଅମାନେ ଅନ୍ୟର ସମ୍ପତ୍ତି ଭାବରେ ମଧ୍ୟ ବିବେଚିତ କରାଯାଏ, କିନ୍ତୁ ଆଇନଗତ ଭାବେ ଏହା ନୁହେଁ। ଝିଅମାନଙ୍କ ପାଇଁ ମଧ୍ୟ ବିଶେଷ ଅଧିକାର ଅଛି। ବାପାଙ୍କ ସମ୍ପତ୍ତିରେ ଝିଅର ମଧ୍ୟ ଅଧିକାର ଅଛି। ତେବେ ପିତାଙ୍କ ସମ୍ପତ୍ତିରେ ଝିଅର କେଉଁ ଅଧିକାର ଅଛି ଏବଂ କେଉଁ ପରିସ୍ଥିତିରେ ସେ ଏହି ଅଧିକାର ଗୁଡ଼ିକ ବ୍ୟବହାର କରିପାରିବ, ଏହି ପରିପ୍ରେକ୍ଷୀରେ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ନିର୍ଦ୍ଦେଶାବଳୀ ସ୍ଥିର କରିଛନ୍ତି। ପିତାଙ୍କ ସମ୍ପତ୍ତିରେ ଝିଅମାନଙ୍କର ଅଧିକାର ନିଶ୍ଚିତ କରାଯାଇଛି। ଏଥିପାଇଁ କୋର୍ଟ ମଧ୍ୟ ନିୟମ ପ୍ରସ୍ତୁତ କରିଛନ୍ତି। 1956ରେ ପ୍ରଣୀତ ହିନ୍ଦୁ ଉତ୍ତରାଧିକାର ଅଧିନିୟମରେ କିଛି ବର୍ଷ ପୂର୍ବେ ଅର୍ଥାତ 2005ରେ ସଂଶୋଧିତ କରାଯାଇଥିଲା। ଏହା ଅଧୀନରେ ଝିଅମାନଙ୍କୁ ପୁଅ ଭାବରେ ପିତାଙ୍କ ସମ୍ପତ୍ତିର ସମାନ ଅଧିକାର ଦିଆଗଲା।